ଜାଗା ପରିକ୍ରମା କରିଛନ୍ତି। ବିଭିନ୍ନ ଆମର ମହିମା ଧାମ, ଯେଉଁ ପଞ୍ଚ ମହିମା ଧାମରେ ପରିଭ୍ରମଣ କରିଛନ୍ତି। ତା ଛଡ଼ା ଆମର 21 ହାତିଆ, 16 ହାତିଆ ଏବଂ 5 ହାତିଆ, ବିଭିନ୍ନ ଟୁଙ୍ଗି ଏବଂ ଯେଉଁଠି ବି ମାଟି ଗଦା ଅଛି, ମନ୍ଦିର କୌଣସି ଉପାସନା ପୀଠ ନ ହୋଇ ଯେଉଁଠି ମାଟି ସ୍ତୂପ ଅଛି, ସେ ଜାଗାକୁ ଆମେ ଯାଇକିନା ପରିକ୍ରମା କରି ଆସିଛୁ। ମୋଟ ଉପରେ କହିବାକୁ ଗଲେ ମହାନିତ୍ୟ ଅଞ୍ଚଳ ଭିତରେ ଯେଉଁ ଯେଉଁ ଜାଗା ପ୍ରାୟ ଆମେ ସବୁଗୁଡ଼ିକୁ କଭର କରିଛୁ। ତେବେ ଏବେ ସମୟ ଆସିଛି ଆମେ ସମସ୍ତଙ୍କୁ ଆବାହନ କରିବା, 2026 ମସିହାରେ ଯେଉଁ 2 ଦିନ ଆମେ ଜ୍ୟୋତିଯାତ୍ରା କରିବା, ସେଇ ଯେଉଁ ମହାନ ପୀଠରୁ ଧାମରୁ ଆମେ ଭକ୍ତମାନଙ୍କ ଜରିଆରେ ଆମେ ଜ୍ୟୋତିଙ୍କୁ ଆବାହନ କରିବା ପାଇଁ ଆପଣଙ୍କୁ ପ୍ରସ୍ତାବ ରଖୁଛୁ। ଆପଣମାନଙ୍କର ସେଇ ମଠ ହେଉ, ମନ୍ଦିର ହେଉ ବା ମନ୍ଦିର ଯେଉଁଠୁ ଆପଣମାନେ ଯେଉଁଠି ଧର୍ମାବଲମ୍ବୀମାନେ ଅଛନ୍ତି, ସେଇ ଜାଗାରୁ ଆପଣମାନେ ଜ୍ୟୋତି ଧରିକିନା ମହିମା ଗାଦି ହେଉ, ନହେଲେ ତପୋବନ ହେଉ କି ନହେଲେ ଆପଣମାନେ ଯେଉଁଠିକୁ ନିର୍ଦ୍ଧାରିତ କରିବେ, ସେଇ ଗୋଟିଏ ଜାଗାରେ ଆମେ ଜ୍ୟୋତିକୁ ଠୁଳ କରିବା। ଏବଂ ତାକୁ ଯେଉଁଠି ଆମେ ଠୁଳ କରିବା, ସେଇଠି ଏକ ବିରାଟ ଆକାରରେ ଆମେ ଗୋଟିଏ ଫଙ୍କସନ୍ କରିବା, ଯେଉଁଠିକି ହଜାର ହଜାର ଭକ୍ତମାନେ ଆସିବେ। ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିବା, ପ୍ରବଚନ କାର୍ଯ୍ୟକ୍ରମ କରିବା, ଭଜନ କାର୍ଯ୍ୟକ୍ରମ କରିବା ଏବଂ ଗବେଷକମାନଙ୍କୁ ଡାକିବା ଏବଂ ଆମ ମହିମା ଧର୍ମର ଯେଉଁ ନୀତିନିଷ୍ଠ ସନ୍ନ୍ୟାସୀମାନେ ଅଛନ୍ତି ତାଙ୍କୁ ସମ୍ମାନିତ କରିବା, ତାଙ୍କ ପାଟି ମୁଖରୁ କିଛି କଥା ଶୁଣିବା ଏବଂ ନୀତିନିଷ୍ଠ ଭକ୍ତମାନଙ୍କୁ ମଧ୍ୟ ଏଠି ସମ୍ମାନିତ କରିବା। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯେଉଁ ମହିମା ଧର୍ମର ଇଏ ଖଞ୍ଜଣି ଭଜନ ଗୋଷ୍ଠୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ କୋଣ ଅନୁକୋଣରୁ ଆହ୍ୱାନ କରିବା, ସେମାନଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ଏବଂ ସେମାନଙ୍କୁ ମଧ୍ୟ ଗୋଟେ ସୁଯୋଗ ଦେବା, ସେମାନେ ଭଜନ ପରିବେଷଣ କରିବେ ଏବଂ ସେଇଠାରେ ମଧ୍ୟ ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବା। ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଯେଉଁମାନେ ମହିମା ଧର୍ମର ବିଶିଷ୍ଟ ଗବେଷକ ହୁଅନ୍ତୁ, ଆଲୋଚକ ହୁଅନ୍ତୁ, ତାଙ୍କୁ ମଧ୍ୟ ଆମେ ମଞ୍ଚକୁ ଡାକିବା। ଗୋଟେ ନିଆରା ଢଙ୍ଗରେ ପାଳିବା ପାଇଁ ମୁଁ ପ୍ରସ୍ତାବ ରଖୁଛି। ତେବେ କିଭଳି ଭାବରେ କ'ଣ କରିବା, ତାହା ଆଜି ଏଇଠି ଆମେ ସାମଗ୍ରିକ ଭାବରେ ସମସ୍ତଙ୍କ ମଧ୍ୟରେ ଆଲୋଚନା କରିବା। ଅନୁରୋଧ କରୁଛି ବାବା ମହୋଦୟ ତାଙ୍କର ମତାମତ ଦିଅନ୍ତୁ ଏ ପ୍ରଥମେ, ଏବଂ ତାପରେ ଆମର ଜ୍ୟୋତିଯାତ୍ରା ମହୋତ୍ସବର ଯିଏ ଅଛନ୍ତି ଆମର ଆବାହକ ମହୋଦୟ ସେ କହିବେ, ଏବଂ ଆମର ବରିଷ୍ଠ ଭକ୍ତମାନେ ଯେଉଁମାନେ ଅଛନ୍ତି କ'ଣ କେମିତି ଏହାକୁ କରିବା ସେ ଉପରେ ତାଙ୍କର ମତାମତ ଦେବେ। ବିଜ୍ଞାନୀ ଭାଇ ଅଛନ୍ତି, ପରେଶ ଭାଇ ଅଛନ୍ତି, ପ୍ରେମାନନ୍ଦ ଭାଇ ଅଛନ୍ତି, ଅନ୍ୟାନ୍ୟ ସନ୍ନ୍ୟାସୀମାନେ ମଧ୍ୟ ଅଛନ୍ତି। ଆଉ ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଏତିକି ପାଇଁ ମୋର ବକ୍ତବ୍ୟ ଶେଷ ହେବ।